ହ୍ୟାଲୋ, ହାଏ, ନମସ୍କାର। ମୁଁ ଯାଜପୁରିଆ ବନ୍ଧୁ ବିକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ରଙ୍ଗଭୂମିକୁ। ଆଜିର ଟପିକ୍ ଆଜ୍ଞା, ଫୌଜିର ଛୁଟି ପେଞ୍ଚ। ଛୁଟି ଯେତେବେଳେ ଫୌଜି ଆସିବ, 2 ଦିନ ପର୍ଯ୍ୟନ୍ତ ନମସ୍କାରର ମହା ଏପିସୋଡ଼। କାହାକୁ ପୁରା ପାଦ ଧରିକି, କାହାକୁ ଅଧା ନଇଁ ପଡ଼ିକି, କାହାକୁ ଠିଆ ଠିଆ। ୟା ପରେ ଆଜ୍ଞା ରହିଲା ସାଙ୍ଗମାନଙ୍କ କଥା। ତାଙ୍କ କଥା ନ କହିଲେ ଭଲ। ପଚାରିବେନି କେମିତି ଆସିଲୁ, ଭଲରେ ଅଛୁ କି ନାହିଁ, ସେମିତି କିଛି ନାହିଁ। ଆଣିଛୁ ନା? ମୁଁ କହିଲି ନା, ଆଉ ଏଇ ତ ପରିସ୍ଥିତି ଭଲ ନୁହଁ, ଆଉ କୋରୋନା ପାଇଁ ସେଗୁଡ଼ା ସବୁ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ବନ୍ଦ, ମୁଁ ଆଣିନି। ଆଉ ଆହା, ତୁ ଗୋଟେ ଏତେ ଦିନ ହେଲାଣି ଚାକିରି କଲୁଣି, ଗୋଟେ କୋଉଦିନ ଚଖେଇଲୁନି? ଇଏ ଚଖେଇବି କ'ଣ? ତୁ ମୋ ମାମୁଁ ପୁଅ ଭାଇ ନା ଇଏ ମହାପ୍ରଭୁଙ୍କ ପ୍ରସାଦ ମୁଁ ଚଖେଇବି? 8 ଦିନ ଖଣ୍ଡ ଆଜ୍ଞା ପଛ ଛାଡ଼ିବିନି। ଆ ପରିସ୍ରା ଗଲେ ବି ଦୁଇ ତିନି ଜଣ ପଛରେ ଠିଆ ହେଇଥିବେ। 8-10 ଦିନ ଗଲା ପରେ ମୁଁ ଦିନେ କହିଲି, ଆରେ ନାଳୁଆ, ଆ ଚାଲୁ, ମୋର ଟିକେ ବ୍ୟାଙ୍କରେ କାମ ଅଛି, ଆଉ ତୋ ଗାଡ଼ିଟା ନେଇକି ଯାଜପୁର ଟାଉନ୍ ଯିବା। କହିଲା, ଯିବା ଯେ, କିନ୍ତୁ ଗାଡ଼ିରେ ତେଲ ନାହିଁ। କହିଲା, ପକେଇଦେବା ଆଉ ଚାଲେ। ସେଠୁ ଗାଡ଼ି ନେଇକି ଗଲୁ, ତେଲ ପଡ଼ିଲା। ଯାଉ ଯାଉ ଫଟକି ଅଟକେଇ ଦେଲା। କହିଲା, ଗୋଟେ କାମ କରିବା, ଏଇ ଛୁଆ ବ୍ୟାଙ୍କ ବାଲା ସବୁ ଖାଇବାକୁ ଗଲେଣି, ଆମେ ଟିକେ ଖାଇଦେଇ ଆସିବା। ମୁଁ କହିଲି, ଆଉ କେଉଁଠୁ ଖାଇବା? କହିଲା, ମିଲନରେ ଟିକେ ବସିବା, ଆୟାନା ହୋଟେଲରୁ ଖାଇଦେଇକି ଆସିବା। ଆଉ କି ମିଲନରେ ଗୋଟେ ବ୍ୟାଗ ଯାଇନି, ନାଳୁଆ ସଲମାନ ଖାଁ ହେଇଗଲା। ଆଉ ମୁଁ କହିଲି, କିରେ ନାଳୁଆ, ଆଉ ଚାଲୁନୁ, ବ୍ୟାଙ୍କରେ କାମ ଅଛି ବା। କହିଲା, ଆଉ କ'ଣ, ସିଗାରେଟ୍ ଆଣେ। ଶଳା ଯେମିତି ମୋ ପୁଅର ମାମୁଁ। କ'ଣ କରିବି, ନେଇକି ତ ଯାଇଛି। ଆଉ ମୁଁ କହିଲି, କିରେ ନାଳୁଆ, ଏବେ ଚାଲେ। କହିଲା, ତୁ କାହିଁ ବ୍ୟସ୍ତ ହଉଛୁ? ମୋର ନାଥ ବାବୁ, କର ବାବୁ, ସବୁ ବାବୁ ଚିହ୍ନା ଅଛନ୍ତି, ବ୍ୟାଙ୍କରେ ସାଙ୍ଗେ ସାଙ୍ଗେ କାମ ହବ। ଏମିତି ହେଇ ହେଇକି 5:30 ହେଲା। ତାକୁ ଟେକି, ତା ଗାଡ଼ିକି ଟେକି ଫେର ଘରକୁ ଫେରିଲି। ଛୁଟିର ଆଜ୍ଞା 15 ଦିନ ଯେମିତି ହେଇଯିବ, ଯିଏ ଦେଖିବ ପଚାରିବ, ଆଉ ହିରେ, ଆଉ ତୋର ଛୁଟି ସରିନି କି? ଆଉ କେବେ ଯିବୁ? କାହିଁକି ମତେ ତମେ ଏତେ କଥା ପଚାରୁଛ କି? ମତେ ତମେ ଖାଇବାକୁ ଦଉଛ ନା ତମ ଧାନ ବିଲରେ ମୁଁ ଷେଣ୍ଢ? No, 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 no.